ରାଜ୍ୟରେ କୋଭିଡ଼ କଟକଣା ପରିସ୍ଥିତି ଦୃଷ୍ଟିରୁ ଗୋଟେ ସାଧାରଣ ଲୋକ ଡାକ୍ତରଖାନା ଯିବା ସମ୍ଭବ ହୋଇପାରୁନାହିଁ ଏବଂ ଏହାର ପ୍ରତିକାର କରିବାକୁ ହେଲେ ଆଜି ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟରେ ଆମେ ଟେଲି ମେଡ଼ିସିନ ସେବା ଆରମ୍ଭ କରିବୁ ଏବଂ ଏହାଦ୍ୱାରା ରୋଗୀ ଫୋନ୍ ମାଧ୍ୟମରେ ଡକ୍ଟରଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ, ରୋଗର ଉପଚାର ମଧ୍ୟ ପାଇପାରିବେ। ଏବଂ ଏହା ପ୍ରଥମ ପର୍ଯ୍ୟାୟରେ ଏହି ସେବା ପ୍ରଥମେ ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସାତୋଟି ସରକାରୀ ମେଡ଼ିକାଲ କଲେଜ, ଆର୍ଜିଏଚ୍ ରାଉରକେଲା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ 41ଟା ସ୍ଥାନରେ ଆରମ୍ଭ ହେବ। ଜିଲ୍ଲା ହସ୍ପିଟାଲ ଗୁଡ଼ିକର ସେବା ଓପିଡି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ସେବା ଲୋକେ ପାଇପାରିବେ ଏବଂ ମେଡ଼ିକାଲ କଲେଜରେ 24 ଘଣ୍ଟିଆ ସେବା ପାଇପାରିବେ। ଏବଂ ଏହି ଟେଲିମେଡ଼ିସିନ ଆସନ୍ତା 20/7/2020ରୁ ଆରମ୍ଭ ହେବ ଏବଂ ଏଥିପାଇଁ ଓକାକ୍ ପକ୍ଷରୁ ପ୍ରତ୍ୟେକ କେନ୍ଦ୍ରକୁ ଦୁଇଟା ମୋବାଇଲ ସେଟ୍ ଯୋଗାଇ ଦିଆଯିବ ଏବଂ ସିମ୍ କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ। ମୋର ଦୃଢ଼ ବିଶ୍ୱାସ, ଏହାଦ୍ୱାରା ଜନସାଧାରଣ ଏହି ସେବାର ସୁଫଳ ପାଇବେ ଏବଂ କୋଭିଡ଼ ଦୃଷ୍ଟିରୁ ଯେଉଁ ଲୋକ ଡାକ୍ତରଖାନାକୁ ଯାଇପାରୁନଥିଲେ, ତାର ମଧ୍ୟ ଭଲ ଫଳ ତାଙ୍କୁ ପାଇବେ। ଧନ୍ୟବାଦ।